ଚକ ଅଖ ସବୁ ବନ୍ଦ ଥିଲା। ପ୍ରତିଟି ଛକରେ ଚେକିଂ ବି ହେଉଥିଲା। କିନ୍ତୁ ଗଞ୍ଜେଇ ସହ ବ୍ରାଉନ ସୁଗାର ବେପାରୀଙ୍କ ପାଇଁ ଏହା ଯେପରି ସୋନେ ପେ ସୁହାଗା ଥିଲା। କେବଳ 2020 ରେ 30 କେଜି ବ୍ରାଉନ ସୁଗାର ଜବତ କରିଛି ରାଜ୍ୟ ପୁଲିସ। ଏହା ଭିତରୁ 23 କେଜି କେବଳ କ୍ରାଇମ ବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 23 କୋଟି ଟଙ୍କା ହେବ। ଏତେ ପରିମାଣର ବ୍ରାଉନ ସୁଗାର ଗୋଟିଏ ବର୍ଷରେ ଜବତ ହେବା ରାଜ୍ୟ ପାଇଁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଘଟଣାରେ 30 ରୁ ଅଧିକ ବ୍ରାଉନ ସୁଗାର ବେପାରୀଙ୍କୁ ହେପାଜତକୁ ନେଇଛି ପୁଲିସ। ସେହିପରି ରାଜ୍ୟରେ ଗୋଟିଏ ବର୍ଷରେ 12 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେବା ମଧ୍ୟ ଏକ ନୂଆ ରେକର୍ଡ।